ଆଜି ଆମେ ଆସି ପହଞ୍ଚିଛୁ ସୁହାନୀ ଦାସ ପାଖରେ, ଯେ କି 2 ଦିନ ତଳେ ତାଙ୍କର ଅଗ୍ନିକାଣ୍ଡରେ 60% ଦେହ ପୋଡ଼ିଯାଇଥିଲା ଆଉ ସେ ଦୁର୍ଭାଗ୍ୟଜନିତ ତାଙ୍କ ଦେହରେ ଲୁଗାରେ ନିଆଁ ଲାଗିଯାଇଥିଲା। ଆଉ ସେ ଆସି କେନ୍ଦ୍ରାପଡ଼ା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ ବହୁତ ପଇସାର ଆବଶ୍ୟକ ଥିଲା, ଯେହେତୁ ଆମେ ଦେଖିଥିଲୁ ଯେ କି ତାଙ୍କ ସ୍ୱାମୀ ଯେହେତୁ ବହୁତ ଗରିବ ଥିଲେ। ସେଥିପାଇଁ ଆମେ ଆମର ସାଙ୍ଗମାନଙ୍କୁ ଫେସବୁକ୍ରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ କିଛି ସହାୟତା ଦିଅନ୍ତୁ। ଯେ ସାଙ୍ଗମାନେ ବହୁତ କିଛି ସହାୟତା କରିଥିଲେ ଆଉ ସେ ସହାୟତାରେ ଆମେ ତାଙ୍କ ପାଇଁ କିଛି ଫଳ ଆଉ କିଛି ପଇସା ଆଣିଥିଲୁ ଆଉ ତାଙ୍କ ସ୍ୱାମୀଙ୍କ ହାତରେ ଦେଇଛୁ, ଦେଉଛୁ। ଆଉ ମୋର ଭାଇମାନଙ୍କୁ କୋଟି କୋଟି ନମସ୍କାର, ଯେଉଁମାନେ ହାତ ବଢ଼େଇଥିଲେ, ତାଙ୍କ ସାହାଯ୍ୟରେ, ତାଙ୍କ ଅସୁବିଧାରେ ସାହାଯ୍ୟ କରିଛନ୍ତି। ଆଉ ମୋର ବି ଯେତିକି ହେଇପାରିବ, ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଏତିକି।